ସାଙ୍ଗମାନେ, ଆଜି ମୋ ଭାଇ ଓ ଭଉଣୀର ଦେହ ଖରାପ ଥିବାରୁ ବାହାରିଛୁ ଯିବୁ ଏମ୍ସ। ଏମ୍ସ ଯିବା ବାଟରେ ଦେଖିଲୁ ବ୍ରିଜ୍ ତଳେ କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଆଉ ଆସି ଆମେ ଆଜି ଆସି ପହଞ୍ଚିଗଲୁ ଏମ୍ସରେ। ଏମ୍ସରେ ପହଞ୍ଚି ଭିତରକୁ ଗଲୁ। ଭିତରେ ଯାଇ ଦେଖିଲୁ କେଡ଼େ ସୁନ୍ଦର ସୁନ୍ଦର ଚିତ୍ର ହୋଇଛି। ବହୁତ ସାରା ଲୋକ ସେଠି ଏମ୍ସରେ ଡାକ୍ତର ଦେଖା ଥିଲେ। ଆମେ ଏମ୍ସରେ କାମ ସାରି ବାହାରକୁ ଆସିଲୁ। ଏମ୍ସରେ ବାହାରକୁ ଆସି ଭୋକ ଲାଗିଲା। ଭୋକ ଲାଗିଲା। ଆମେ ଦହିବରା ବାଲା ଦହି 3ଟା ପ୍ଲେଟ୍ ଦହିବରା ମଗେଇଲୁ। ଦହିବରା ଆମର ପ୍ରସ୍ତୁତ ହେଇଗଲା ଆଉ ଆମେ ଖାଇବାକୁ ବାହାରିଲୁ। ମୂଷା ବେବି ଆମର, ତାକୁ ରାଗ ଲାଗିଲା ବୋଲି ସେ ସାଦା ଦହିବରା ଖାଇଲା। ଆମେ ହେଉଛି ସବୁ କାମ ସାରି ଆସି ପହଞ୍ଚିଲୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଯାଉ ଯାଉ କେଡ଼େ ହେଉଛି, ଆମେ ଲିଙ୍ଗରାଜ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କଲୁ। ଲିଙ୍ଗରାଜ ମନ୍ଦିର ଭିତରକୁ ମୋବାଇଲ୍ ପ୍ରବେଶ ନଥିବାରୁ ମୁଁ ବାହାରେ ବାହାରେ ଥାଇ ଭିଡ଼ିଓ କଲି। ଏବେ ସବୁ ସରିଲା ପରେ, ଲିଙ୍ଗରାଜ ମନ୍ଦିର ଦର୍ଶନ କରିସାରିଲା ପରେ ମୂଷା ବେବି କହିଲା ଯେ ମୁଁ ଆଇସ୍କ୍ରିମ୍ ଖାଇବି। ଏଇଠି ଆଇସ୍କ୍ରିମ୍ ଭାଇ ଭଲସେ ହେଉଛି ଆଇସ୍କ୍ରିମ୍ ତିଆରି କରିକି ଦେଲେ। ଆଇସ୍କ୍ରିମ୍ ତା ଭିତରୁ ବାହାର କଲେ, ତା ଉପରେ ଥୋଇ, ତା ତା ଉପରେ ଡବା ଭିତରୁ କାଢ଼ି ଚେରି ଚେରି ବାହାର କରି ତା ଉପରେ ଦେଲେ। ମୂଷା ମୂଷା ବେବି ତାକୁ ହେଉଛି ଖାଇଲା। ମୂଷା ବେବି ମୋତେ ଦେଖେଇ ଦେଖେଇ ବାଟ ଯାକ ଚାଲି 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 ଖାଇ ଖାଇ ଗଲା। ଏବେ ଆମେ କାରରେ ବସି ଘରକୁ ଆସିଲୁ। ଘରକୁ ଆସିବା ବାଟରେ ଦେଖିଲୁ ବିନ୍ଦୁସାଗର। ବିନ୍ଦୁସାଗରରେ ବହୁତ ଦଳ ଜମିଥିଲା। ବିନ୍ଦୁସାଗର ସଫା ନ ହୋଇ ସେ ବିନ୍ଦୁସାଗରଟି ବହୁତ ଅସୁନ୍ଦର ଦେଖାଯାଉଥିଲା। ଏବେ ଆମେ ଘରକୁ ଆସିଲୁ। ଘରକୁ ଆସିବା ବାଟରେ କେତେ ଦୋକାନ ବଜାର, କେତେ କ'ଣ ଦେଖିଲୁ। ଘରକୁ ଆସିବା ବାଟରେ ଆମେ ବ୍ରିଜ୍ ଉପରେ ଉପରେ ଆସିଲୁ। ଭିଡ଼ିଓଟି ଭଲ ଲାଗେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।